ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମାନେ ରହିଛନ୍ତି ସେମାନେ ପୁରା 24 ଘଣ୍ଟା ପ୍ରସ୍ତୁତ ରହିଛନ୍ତି। 3ଟି ସିଫ୍ଟରେ ତାଙ୍କୁ ରଖାଯାଇଛି। ଏବଂ ସବୁଠାରୁ ଯେଉଁ କଥା ଆପଣ ପ୍ରଶ୍ନ କରୁଥିଲେ ଯେ ହବିଶାଳୀଙ୍କ ପାଇଁ ଯେଉଁ ବ୍ୟବସ୍ଥା, ଯେହେତୁ ହବିଶାଳୀ ମାନେ 4ଟି ଶିବିରରେ ଭାଗ ହୋଇକି ରହିଛନ୍ତି, ବୃନ୍ଦାବତୀ ନିବାସରେ 1300 ଜଣ ଏବଂ ଅନ୍ୟ ଯେଉଁ 3ଟି ମଣ୍ଡପ ରହିଲା ବା ଶିବିର ରହିଲା, ମୋଚିସାହି କଲ୍ୟାଣ ମଣ୍ଡପ କୁହନ୍ତୁ, ଅକ୍ଷୟ ପାତ୍ର କୁହନ୍ତୁ, ବଗଲା କୁହନ୍ତୁ, ଏଠି 400 ଲେଖେ ବାଣ୍ଟି ହୋଇକି ରହିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ସେଠାରେ ସେଭଳି ଭାବରେ କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ସେ ସୁରକ୍ଷିତ ସ୍ଥାନରେ ରହିଛନ୍ତି, ସେ ବିଲ୍ଡିଂରେ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଶିବିରରେ, ବିଶେଷ କରି ସେଠି ସ୍ୱେଚ୍ଛାସେବୀମାନେ ମଧ୍ୟ 24 ଘଣ୍ଟିଆ ପ୍ରସ୍ତୁତ ରହିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ, ସଂସ୍କୃତି ବିଭାଗର ଅଧିକାରୀମାନେ କୁହନ୍ତୁ ବା ସୂଚନା ଅଧିକାର ବିଭାଗର ଅଧିକାରୀମାନେ କୁହନ୍ତୁ, ସେମାନେ ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ ଅତିରିକ୍ତ ଜିଲ୍ଲାପାଳଠାରୁ ଆରମ୍ଭ କରି ସ୍ପୋର୍ଟସ୍ ଅଫିସର ଯେଉଁମାନେ ନୋଡାଲ ଅଫିସରମାନେ ସେଠି ନିୟୋଜିତ ଅଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି ଯେ ସେଠି କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ତା ଉପରେ କଡ଼ା ନଜର ରଖାଯିବ। ଏବଂ ଯଦି ସମ୍ଭାବ୍ୟ ବାତ୍ୟା ଯେଉଁ ପରିସ୍ଥିତି ଆସିଛି ସେଭଳି ଯଦି କୌଣସି ପରିସ୍ଥିତି ଆସିଲା, ନିଶ୍ଚିତ ଭାବରେ ସେଠୁ କିଭଳି ଭାବରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ସେ ହବିଶାଳୀମାନଙ୍କର, ବ୍ରତଧାରୀମାନଙ୍କର, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏବଂ ଲୋ ଲାଇନ୍ ଏରିଆ କଥା ଯଦି କହିବା, ପୁରୀର ଯେଉଁ 42 କିଲୋମିଟର ଟୋଟାଲ ସମୁଦ୍ର ପଥ ରହିଲା ଜିଲ୍ଲାରେ, ତା ଭିତରେ ଯେଉଁ 6ଟି ଉପକୂଳ ବ୍ଲକ ରହିଲା, ନିଶ୍ଚିତ ଭାବରେ ତା ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ। କାକଟପୁର, ଅସ୍ତର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଇଏ ଯେଉଁ ଅଞ୍ଚଳଗୁଡ଼ିକ ରହିଲା, ନିଶ୍ଚିତ ଭାବରେ ତା ପାଇଁକି ପ୍ରସ୍ତୁତି ଜୋରଦାର ହେବାର ଆବଶ୍ୟକତା ଅଛି, ଯେଉଁଥିପାଇଁକି ସମ୍ପୂର୍ଣ୍ଣ ଭାବରେ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରସ୍ତୁତ ରହିବେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାମାନ ମଧ୍ୟ କରାଯିବେ। ଏବଂ ଯେମିତି ମୁଁ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲି ଯେ 180ଟି ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାକୁ ଏମର୍ଜେନ୍ସି ବେସିସ୍ରେ ତାକୁ ପ୍ରସ୍ତୁତ କରିକି ରଖାଯାଉଛି। ଏବଂ ଅନ୍ୟ 362ଟି ସ୍ଥାନକୁ ଚିହ୍ନଟ କରାଯାଇଛି ଯାହାକୁ ଅସ୍ଥାୟୀ ଭାବରେ ପ୍ରସ୍ତୁତ ରଖାଯାଇଛି। ଯଦି କୌଣସି ଅସୁବିଧା ହୁଏ ତ ଇଭାକୁଏଟ୍ କରାଯିବ, ସମସ୍ତଙ୍କୁ ତା ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚିତ କରାଯିବ। ବିଭିନ୍ନ ସୋସିଆଲ ମିଡ଼ିଆ କୁହନ୍ତୁ, ବୁଲେଟିନ୍ ମାଧ୍ୟମରେ ହେଉ, ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସୋସିଆଲ ସାଇଟ୍ଗୁଡ଼ିକ ରହିଛି, ସୋସିଆଲ ହ୍ୟାଣ୍ଡେଲ୍ଗୁଡ଼ିକ ରହିଛି, ସେଥିରେ ମଧ୍ୟ ବାରମ୍ବାର ସୂଚନା ଦିଆଯାଉଛି। ସମୁଦ୍ର କୂଳ କୁହନ୍ତୁ, ସମୁଦ୍ର ଉପକୂଳ କୁହନ୍ତୁ, ବା ବିଭିନ୍ନ ବସ୍ତି ଅଞ୍ଚଳ, ତଳିଆ ଅଞ୍ଚଳ, ଏମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ଇଭାକୁଏଟ୍ ହେବେ, ନିକଟସ୍ଥ ଯେଉଁ ଅସ୍ଥାୟୀ କେନ୍ଦ୍ରଗୁଡ଼ିକ ରହିବ, ଯେମିତିକି ସ୍କୁଲ ଘର କୁହନ୍ତୁ ବା ଅନ୍ୟ ଯେଉଁ କେନ୍ଦ୍ରଗୁଡ଼ିକ ରହିଛି, ଅଥବା ବହୁମୁଖୀ ଆଶ୍ରୟସ୍ଥଳୀ, ଏଠିକୁ ଯିବେ, ଉଚ୍ଚା ସ୍ଥାନକୁ ଯିବେ। ତେଣୁ ବିଶେଷ ଭାବରେ ଇଏ ଦିଗରେ ଗୁରୁତ୍ୱ ରହିବାକୁ ହେବ ଏବଂ ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନ ତରଫକୁ, ସେ ନେଇ ମଧ୍ୟ ସେମାନେ ପ୍ରସ୍ତୁତ ରହିଥିବା କଥା ମଧ୍ୟ ସୂଚନା ଦେଉଥିଲେ। ଏବଂ ଯେମିତିକି ଚୁଡ଼ା ଚାଉଳ ଠାରୁ ଆରମ୍ଭ କରି ଯେଉଁ ଶୁଖିଲା ଖାଦ୍ୟ ଏବଂ ଔଷଧ, ୟାକୁ ବ୍ୟବସ୍ଥିତ କରିବାକୁ ପଡ଼ିବ। ଏବଂ ଯେଉଁ ଗର୍ଭବତୀମାନେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯାଇପାରିବ, ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ, ପୁରୀର ଯେହେତୁ ସଦର ମୁଖ୍ୟ ଚିକିତ୍ସାଳୟ ହେଉଛି ମୁଖ୍ୟ ଭୂମିକା ନିର୍ବାହ, ସେଠାରେ କିଭଳି ଭାବରେ ପ୍ରସ୍ତୁତି କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ ରହିଥିବା କଥା ମଧ୍ୟ କୁହାଯାଉଛି। ଏବଂ ଯେମିତିକି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସୂଚନା ରହିଛି ଯେ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଫିଲ୍ଡ ସହିତ, ଗ୍ରାଉଣ୍ଡ ସହିତ ବିଶେଷ କରିକି ଜଡ଼ିତ, ଯେ କିଭଳି ଭାବରେ ଇଏ ଘଟଣାଟି ଯଦି ଘଟୁଛି, ଯଦି ଲ୍ୟାଣ୍ଡଫଲ୍ କୌଣସି ମତରେ ପୁରୀରେ କରୁଛି ଏବଂ ତାପରେ ତା ପୂର୍ବର ଅବସ୍ଥା ପାଇଁକି ଯେମିତି ପ୍ରସ୍ତୁତ ରହିବେ, ତା ପରବର୍ତ୍ତୀ ଅବସ୍ଥା ପାଇଁ ମଧ୍ୟ ପ୍ରସ୍ତୁତ ରହିବେ, ଅର୍ଥାତ୍ ଯଦି କିଛି କ୍ଷୟକ୍ଷତି ହେଲା ତାକୁ ତୁରନ୍ତ ଆକଳନ କରିକି ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି, କାହିଁକିନା ଚିହ୍ନଟ କରାଯାଇଛି ସମସ୍ତଙ୍କୁ, ଯେଉଁମାନେ ଲୋ ଲାଇନ୍ ଏରିଆରେ ରହିଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯାଇଛି, ଏବଂ ସେ ଚିହ୍ନ ସେହି ଅନୁସାରେ ହିଁ ସେମାନଙ୍କୁ କ୍ଷତିପୂରଣ ପହଞ୍ଚାଇ ଦିଆଯିବ ଏବଂ ସେମାନଙ୍କୁ ଠିକ୍ ସମୟରେ ଇଭାକୁଏଟ୍ ମଧ୍ୟ କରାଯିବ। ସେମାନଙ୍କ ପାଖରେ ଔଷଧ ଏବଂ ଯାହା ଯାହା ଦରକାରୀ ସାମଗ୍ରୀ ବା ଶୁଖିଲା ଖାଦ୍ୟ ହେଉ, ତାକୁ କେମିତି ଭାବରେ ସଠିକ୍ ଭାବରେ ବ୍ୟବସ୍ଥିତ ଭାବରେ ପହଞ୍ଚାଯିବ। ଏବଂ ଯେମିତି ମତ୍ସ୍ୟଜୀବୀମାନଙ୍କର କଥା ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଥିଲା ପୁରୀରେ, ଆଜି ଯଦିଓ ପାଗ ସଫା ଅଛି କିନ୍ତୁ ଜୁଆରର ଉଚ୍ଚତା ପ୍ରାୟ 3 ମିଟର ପାଖାପାଖି ରହିଛି, ଯାହା ଗତକାଲି 1.5 ମିଟର କି 2 ମିଟର ଭିତରେ ସୀମିତ ଥିଲା। ଏବଂ ଉପକୂଳର ନିକଟତର ହୋଇଛି ମଧ୍ୟ ଜୁଆର, ଏବଂ ଜୁଆରରେ ରିପ୍ କରେଣ୍ଟ ରହୁଛି, ଏକଥା ମଧ୍ୟ ଲାଇଫ୍ ଗାର୍ଡ଼ମାନେ ସ୍ପଷ୍ଟ କରିଛନ୍ତି। ସେମାନେ ମଧ୍ୟ ଜାଣିପାରୁଛନ୍ତି ଯେ ଜୁଆରରେ ଯେଉଁ ସମୁଦ୍ରରେ ଅଶାନ୍ତ ସ୍ଥିତି ରହିଛି ଏବଂ କେଉଁଠି ନା କେଉଁଠି
ଯେମିତିକି ମତ୍ସ୍ୟଜୀବୀମାନଙ୍କୁ ଯେହେତୁ ବାରଣ କରାଯାଇଛି ସେମାନେ ମଧ୍ୟ ତାକୁ ମାନିବା ପାଇଁକି ପ୍ରସ୍ତୁତ ରହିଛନ୍ତି। ଯେଉଁ କିଛି ଛୋଟ ଛୋଟ ଡଙ୍ଗା ଗୁଡ଼ିକ ଯାଇଛନ୍ତି ସେମାନେ ନିକଟରେ ମାଛ ମାରୁଛନ୍ତି ଏବଂ ସେମାନେ ପ୍ରାୟତଃ ସମସ୍ତେ ଫେରି ଆସିଥିବା ସୂଚନା ମଧ୍ୟ ରହିଛି। ଓ ଯେଉଁ ନୂଆ କରି ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଦୂରକୁ ଯାଇଥିଲେ ସେମାନେ ଫେରି ଆସିଛନ୍ତି ବୋଲି ସୂଚନା ରହିଛି। ତେବେ ପ୍ରିୟଦର୍ଶନ ଆଉ ଟିକେ ବି ସ୍ପଷ୍ଟତା ଦେବେ କି ଆପଣ ମାର୍କେଟ ପରିବା ମାର୍କେଟ ଆଡ଼େ ଯାଇଥିଲେ କି ପରିବା ମାର୍କେଟରେ କୌଣସି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କି କେହି ଯେମିତି ହୋର୍ଡିଂ ନ କରନ୍ତି ବା କେହି ବ୍ଲାକ୍ ମାର୍କେଟିଂ କରୁଥିବାର ସେମିତି କିଛି ଆପଣଙ୍କର ନଜରକୁ ଆସିଛି କି? ବର୍ତ୍ତମାନ ଯେହେତୁ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା କହିସାରିଛନ୍ତି ଯେ ହୁଏତ ଏହା ପୁରୀରୁ ସାଗରଦ୍ୱୀପ ମଧ୍ୟରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ, ହୁଏତ ଆମେ ନିହାତି ଭାବରେ ଆଶଙ୍କା କରିବା ଯେ ବ୍ଲାକ୍ ମାର୍କେଟିଂ ବି ହୋଇପାରେ ଏବଂ ଖାଦ୍ୟ ସାମଗ୍ରୀ ହୋର୍ଡିଂ ବି ହୋଇପାରେ। ପ୍ରିୟଦର୍ଶନ ଦେଖନ୍ତୁ, ଲ୍ୟାଣ୍ଡଫଲ୍ କେଉଁଠି ବି ହଉ, କିନ୍ତୁ ଯେଉଁମାନେ ଅସାଧୁ ବେପାରୀମାନେ ରହିଥାନ୍ତି ସେମାନେ ଏ ସମୟରେ ଫାଇଦା ନେବାକୁ ନିଶ୍ଚିତ ଭାବରେ ସକ୍ରିୟ ରୁହନ୍ତି ଏବଂ ଅନେକ ସମୟରେ ପୁରୀରେ ମଧ୍ୟ ଏକଥା ଦେଖିବାକୁ ମିଳିଛି। ଏବଂ ଗତକାଲି ଠାରୁ ମଧ୍ୟ ସେମିତି କୌଣସି ଯଦିଓ ବଡ଼ ସୂଚନା ଆସିନାହିଁ ବା ବଡ଼ ଅଭିଯୋଗ ଆସିନାହିଁ, କିଛି କିଛି ଜାଗାରେ ଯେମିତିକି ଯେଉଁ ଦରଦାମ ବଢ଼ିବାର ବା ପରିବାରରେ ଦରକୁ ବଢ଼େଇକରି ନେବାର ସୂଚନା ଆସୁଥିଲା, କିନ୍ତୁ ତାହା ନିୟନ୍ତ୍ରିତ ଅବସ୍ଥାରେ ରହିଛି। ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସୂଚନା ରହିଛି ତାହା ଅନୁସାରେ ସେମାନେ ବାରମ୍ବାର ଏ ନେଇକି ରିଭ୍ୟୁ କରୁଛନ୍ତି ଏବଂ ଗ୍ରାଉଣ୍ଡକୁ ମଧ୍ୟ ଯାଇକି ସ୍ଥିତି ସମୀକ୍ଷା କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ଶୋଷଣ କରାନଯିବ ବା ବ୍ଲାକ୍ ନ କରାଯିବ। ଏବଂ କଳାବଜାରୀଙ୍କର ସକ୍ରିୟତା ଯେହେତୁ ଅଧିକ ରୁହେ, ଗୋଦାମରେ ଜିନିଷଗୁଡ଼ିକୁ ଜାଣିଶୁଣିକି ରଖି ଦିଆଯାଏ, ଲୋକଙ୍କ ପାଖରେ ପହଞ୍ଚାଯାଏ ନାହିଁ, କେମିତି ତା'ର ଦରକୁ ବୃଦ୍ଧି କରିକି ଛଡ଼ାଯିବ, ତେଣୁ ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଗୁରୁତ୍ୱ ରହୁଛି। ଏବଂ ଯେମିତିକି ଜିଲ୍ଲା ପ୍ରଶାସନର ସୂଚନା ରହିଛି ଯେ କିଭଳି ଭାବରେ ଏହାକୁ ନିୟନ୍ତ୍ରିତ କରାଯିବ ତା ପାଇଁକି ସମୀକ୍ଷା ହେଉଛି ଏବଂ ଯୋଗାଣ ବିଭାଗ ଠାରୁ ଆରମ୍ଭ କରିକି ସମସ୍ତେ ଏ ନେଇକି ପ୍ରସ୍ତୁତ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ଏବଂ ଅତିରିକ୍ତ ଜିଲ୍ଲାପାଳ ନିଜେ ମଧ୍ୟ ଏହାର ଏକ ରିଭ୍ୟୁ ମିଟିଂ ଆଜି ନେଇଛନ୍ତି, ଯେଉଁଥିରେ କି ସ୍ପଷ୍ଟ ଭାବରେ ସେମାନେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଏଭଳି ଯଦି ଅଭିଯୋଗ ଆସୁଛି ବା ଯଦି କେହି ଏଭଳି ଦେଖୁଛନ୍ତି ତାହେଲେ ତୁରନ୍ତ ଜଣାନ୍ତୁ ଜିଲ୍ଲା ପ୍ରଶାସନକୁ ଏବଂ ଜଣାଇବା ପରେ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଏହି ସମୟରେ ଏମାନେ ପ୍ରାୟତଃ ସକ୍ରିୟ ରୁହନ୍ତି ଏବଂ ଗତ ଆମେ ଦେଖିଛେ ବିଭିନ୍ନ ବାତ୍ୟା ସମୟରେ, ଏମିତିକି ପୂର୍ବରୁ ଯେଉଁ ୟାସ୍ ସମୟରେ ମଧ୍ୟ ବି ଯେଉଁ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ହୋଇଥିଲା ଓ ତା ପୂର୍ବରୁ ଫନିରେ ତ କଥା ନ କହିଲେ ନ ସରେ, କିନ୍ତୁ ଲ୍ୟାଣ୍ଡଫଲ୍ ଯେଉଁଠି ନା ହେଉନା କାହିଁକି, କିନ୍ତୁ ନିଶ୍ଚିତ ଭାବରେ ଏହାର ଯେଉଁ ରହିଥାଏ ବାତ୍ୟାର ଯେଉଁ ପ୍ରଭାବ ରହିଥାଏ ତା ପୂର୍ବରୁ ଏମାନେ ବିଶେଷ ଭାବରେ ସକ୍ରିୟ ହୋଇଥାନ୍ତି। କେଉଁଠି ନା କେଉଁଠି ପୁରୀରେ ସେଭଳି ଯଦିଓ ସ୍ଥିତି ଆସିନାହିଁ, ସେଭଳି ସ୍ଥିତି ଆସିଲେ ନିଶ୍ଚିତ ଭାବରେ ନିୟନ୍ତ୍ରିତ କରିବେ ବୋଲି ଆଶା ରଖାଯାଉଛି। କାହିଁକିନା ଯେହେତୁ ରିଭ୍ୟୁ ବୈଠକ ଆଜି ହୋଇଥିଲା, ଗତକାଲି ମଧ୍ୟ ହୋଇଥିଲା ଏବଂ ଆସନ୍ତା ଦିନରେ ମଧ୍ୟ, ଆସନ୍ତା ଯେଉଁ 2-3 ଦିନ ରହିଲା, ଏ 2-3 ଦିନ ମଧ୍ୟରେ ମଧ୍ୟ ଗ୍ରାଉଣ୍ଡରେ ଯାଇକି ପୁରା ସ୍ଥିତିକି ସମୀକ୍ଷା କରିବେ ଅଧିକାରୀ ବୋଲି ଯାହା ସୂଚନା ଦେଉଥିଲେ ଅତିରିକ୍ତ ଜିଲ୍ଲାପାଳ ଯିଏ ଶରତଚନ୍ଦ୍ର ବେହେରା ରହିଥିଲେ। ଏବଂ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା ଯେହେତୁ ଏ ସମୟରେ ସମସ୍ତଙ୍କୁ ପାନିକ୍ ନ ହେବାର ଆବଶ୍ୟକତା ନିହାତି ପକ୍ଷରେ ରହିଛି, କାହିଁକିନା ଲୋକେ ପାନିକ୍ ହେଲେ ଏ ଯେଉଁ କଳାବଜାରୀମାନଙ୍କର ସକ୍ରିୟତା ବଢ଼େ ନିଶ୍ଚିତ ଭାବରେ, ଯେହେତୁ ଲୋକେ ଭାବନ୍ତି ଯେ ଅଧିକରୁ ଅଧିକ ଯେତେବେଳେ ବି ସମ୍ଭାବ୍ୟ ବାତ୍ୟା ଆସେ କିମ୍ବା ବନ୍ୟା ଆସେ ସେହି ପରିସ୍ଥିତିରେ ଆମେ ସାଧାରଣତଃ ଦେଖିଛେ ଯେ ମାର୍କେଟରେ ପରିବା ମାର୍କେଟରେ ହୋର୍ଡିଂ ହେବାର ଖାଦ୍ୟ ସାମଗ୍ରୀ ନଜିର ମଧ୍ୟ ରହିଛି। ଯେହେତୁ କିନ୍ତୁ ଗତକାଲି ମଧ୍ୟ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ ଯେ କୌଣସି ବ୍ୟକ୍ତି ଯଦି ଅସାଧୁ ବ୍ୟବସାୟୀ ହୋର୍ଡିଂ କରିବାର ନଜର ଆସିଛି ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦିଓ ପୁରୀରେ ବର୍ତ୍ତମାନ ସେମିତି କୌଣସି ପରିଲକ୍ଷିତ କରାଯାଇ ନାହିଁ, ତଥାପି ଆପଣ ନଜର ରଖିଥାନ୍ତୁ। ପ୍ରିୟଦର୍ଶନ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।